ଆଜକୁ ବହୁତ ଦିନ ତଳର କଥା। ତମରି ପରି ପିଲାଟିଏ ବାପା, ମା, ଭାଇ ଭଉଣୀ, ପରିବାର ପରିଜନଙ୍କ ସହିତ ଥାଏ। ତାଙ୍କ ଘରେ ଖଟୁଳିରେ ନାରାୟଣ ମୂର୍ତ୍ତି ପୂଜା ପାଉଥାନ୍ତି। ପିଲାଟିର ବାପା ପ୍ରତିଦିନ ନିଷ୍ଠାର ସହିତ ନାରାୟଣଙ୍କର ପୂଜା କରନ୍ତି, ଭୋଗ ଲଗାନ୍ତି। ପିଲାଟି ତାହା ଲକ୍ଷ୍ୟ କରେ। ମଙ୍ଗଳ କାମନାରେ ଘରେ ଘରେ ଦିଅଁ ଦେବତାଙ୍କର ପୂଜା ଉପାସନା ହୁଏ। ସେହିପରି ଏ ପିଲାଟିର ଘରେ ମଧ୍ୟ ନାରାୟଣଙ୍କର ପୂଜା ହେଉଛି। ଏଥିରେ ବା ଅଧିକ ବିଶେଷତ୍ୱ କ'ଣ ଅଛି? ଏହି ଭାବରେ ପିଲାଟିର ବାପା ଅତି ସ୍ୱାଭାବିକ ଭାବରେ ନିତିଦିନ ପୂଜାର୍ଚ୍ଚନା କରୁଥାନ୍ତି। ସାଧାରଣତଃ ନାରାୟଣଙ୍କ ପୂଜାରେ ଅବହେଳା ସେ କରନ୍ତି ନାହିଁ। ଦିନେ ଦୈବାତ୍ ତାଙ୍କୁ କୌଣସି ଜରୁରୀ କାମରେ ବାହାରକୁ ଯିବାକୁ ହେଲା। ଯିବାବେଳେ ସେ ନିଜ ପୁଅ ସେହି ପିଲାଟିକୁ ଡାକି ବୁଝେଇ କହିଗଲେ, ନାରାୟଣ ପୂଜାରେ ଅବହେଳା କରିବୁ ନାହିଁ, ଠାକୁରଙ୍କୁ ଭୋଗ ଖୁଆଇବୁ। ଆମ ଘରେ ଥାଇ ଠାକୁରେ କ'ଣ ଉପବାସ ରହିବେ? ପିଲାଟି ବାପାଙ୍କ କଥା ମନେ ରଖିଲା। ନାରାୟଣଙ୍କ ପୂଜାରେ ଅବହେଳା କରିବ ନାହିଁ, ପ୍ରଭୁଙ୍କୁ ଭୋଗ ଖୁଆଇବ, ଠାକୁରଙ୍କୁ ଉପବାସରେ ରହିବାକୁ ଦେବ ନାହିଁ। ଏହି ଭାବ ତା ମନରେ ତରଙ୍ଗ ଖେଳାଇ ଦେଲା। ସରଳ ମନ, ସରଳ ପ୍ରାଣ, ସରଳ ହୃଦୟ, ସରଳ ଭାବ, ସରଳ ଜୀବନ, ସବୁ ତା'ଠି ସରଳ। ଧନର ଗର୍ବ, ଜ୍ଞାନର ଅହଙ୍କାର, ମାନସମ୍ମାନର ଲୋଭ ନାହିଁ, ନାହିଁ ଛନ୍ଦ କପଟ। ଏପରି ହୃଦୟ ସିନା ପ୍ରଭୁଙ୍କର ନିତ୍ୟ ନିବାସ। ସେହିପରି ସରଳ ହୃଦୟ ଆସନଟିଏ ପାଇଲେ ପ୍ରଭୁ ବା କାହିଁକି ସେଠାରେ ବିଜେ ନ ହେବେ ଯେ? ନାହିଁ ନ ଥିବା ସରଳ ନିର୍ମଳ ପିଲାଟି ଆଗ୍ରହରେ ତା ପରଦିନ ସ୍ନାନ ଶୌଚ ହୋଇ ଠାକୁର ଘରେ ପ୍ରବେଶ କଲା। ଏକ ମନ ପ୍ରାଣରେ ଏକମୁଖୀ ହୋଇ କପଟ ଶୂନ୍ୟ ହୃଦୟରେ ପ୍ରଭୁଙ୍କର ପୂଜାରେ ଲାଗିଗଲା। ସେ ଓ ପ୍ରଭୁ ନାରାୟଣଙ୍କ ବ୍ୟତୀତ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ ଯେପରି କେହି ନାହାନ୍ତି। ଧୂପ, ଦୀପ, ଚନ୍ଦନ, ଫୁଲ, ତୁଳସୀ ଦେଇ ସେ ପ୍ରଭୁଙ୍କର ପୂଜା ବଢ଼ାଇଲା। ଥାଳିରେ ପ୍ରଭୁଙ୍କ ପାଇଁ ଭୋଗ ବଢ଼ା ହୋଇଥାଏ। ଶେଷରେ ପିଲାଟି କହିଲା, ଠାକୁରେ, ଏବେ ସବୁ ତ ସରିଲା, ତମେ ଶୀଘ୍ର ଶୀଘ୍ର ଭୋଗ ଖାଇଦିଅ। ଠାକୁରେ ବା କାହିଁକି ଭୋଗ ଖାଇବେ? ପୁଣି ଥରେ ପିଲାଟି କହିଲା, ସତରେ ଠାକୁରେ, ଆଉ ଡେରି ନ କରି ଭୋଗ ଖାଇଦିଅ ନା। ବାରମ୍ବାର ନିହୁରା ହୋଇ କହୁ କହୁ ପିଲାଟି କାନ୍ଦି ପକାଇଲା। ତମେ କାହିଁକି ଖାଉନ ଠାକୁରେ? ଉପବାସ ରହିଲେ ତମକୁ ଭୋକ ହେବ। ତମେ କାହିଁକି ଖାଉନା ଠାକୁରେ? ଉପବାସ ରହିଲେ ତମକୁ ଭୋକ ହେବ। ବାପା ଶୁଣିଲେ ମୋତେ ରାଗିବେ, ମାଡ଼ ମାରିବେ କି କ'ଣ? ତମେ ନ ଖାଇଲେ ମୁଁ ଏବେ କ'ଣ କରିବି ଯେ? ପିଲାଟିର ସରଳତା ପାଖରେ ନାରାୟଣ ଠାକୁର ହାର ମାନିଲେ। ସୁନା ପିଲାଟି ପରି ଖଟୁଳିରୁ ଓହ୍ଲାଇ ଆସି ଥାଳିରୁ ପୋଛି ପୋଛି ଭୋଗତକ ଖାଇ ପୁଣି ଯାଇ ଠାକୁର ପ୍ରତିମା ପରି ଯେମିତିକୁ ସେମିତି ଖଟୁଳିରେ ବସିଗଲେ। ପିଲାଟିର ମନ ଦିବ୍ୟ ଆନନ୍ଦରେ ପୂରି ଉଠିଲା। କହିଲ ପିଲେ, ସେ ପିଲାଟି କ'ଣ ନିଜର ଭକ୍ତି ପରାକାଷ୍ଠା ଦେଖାଇଲା? କ'ଣ ତ୍ୟାଗର ମହାତ୍ମ୍ୟରେ ଠାକୁରଙ୍କୁ ପାଇଲା? ସେ କ'ଣ ଅଲୌକିକ ବିଭୂତି ଦେଖାଇବାର ଇଚ୍ଛା କରିଥିଲା? ସେ କ'ଣ ସେଠାରେ ପ୍ରଭୁଙ୍କୁ ସନ୍ତୁଷ୍ଟ କଲା? ସେ ବା କେଉଁଠି ତତ୍ତ୍ୱଜ୍ଞାନର ଏକମାତ୍ର ଅଧିକାରୀ ହୋଇଥିଲା? କେବଳ ବିଶୁଦ୍ଧ ସରଳତା ଫାଶରେ ଆପଣା ଛାଏଁ ଠାକୁରେ ତାକୁ ଧରାଦେଲେ, ନୁହେଁ? ତମେମାନେ ସମସ୍ତେ ଏପରି ସରଳ ପ୍ରାଣ ହୁଅ, ନରନାରାୟଣ ମଧ୍ୟ ତମଠାରେ ଧରାଦେବେ ନିଶ୍ଚିତ। ଶ୍ରୀ ଗୋସ୍ୱାମୀ। ହରି ବୋଲ ବୋଲ, ଆନନ୍ଦ ଏକବାର ହରି ବୋଲ, ହରି ବୋଲ। ବିନତି ତବ ଶ୍ରୀପଦ।